ଜଣେ ସାର୍ ଆସିଲେଣି, ତାଙ୍କଠୁ ପଚାରି ବୁଝିବା। ସାର୍ ସାର୍ ଅଫିସରେ ସାର୍ କିଏ ନାହାନ୍ତି କ'ଣ କେମିତି ଦେଖୁଛନ୍ତି ସାର୍? ଗୋଟେ ଅଭିଯୋଗ ନେଇକି ଆମେ ପ୍ରତିକ୍ରିୟା ନେବା ପାଇଁ ସାର୍ ଆସିଥିଲୁ, କିନ୍ତୁ ଆମେ ଦେଖୁଛୁ ସାର୍ ଏଠି କେହି ନାହାନ୍ତି। ସୁପରିଟେଣ୍ଡେଣ୍ଟ କୌଣସି କାରଣ ପାଇଁ ନଥିବା କଥା ମଧ୍ୟ କହୁଛନ୍ତି ଆପଣ ବି। ଆମେ ଦେଖୁଛୁ 11:30 ବାଜିଲାଣି, ଆପଣ ଆସୁଛନ୍ତି ସାର୍, କ'ଣ କେମିତି କାର୍ଯ୍ୟାଳୟ କି ଆସୁନାହାନ୍ତି କାହିଁକି? ସେପଟେ ଲାଇଟ୍ ଫ୍ୟାନ୍ ସବୁ ଜଳୁଛି, ଘୁରୁଛି, ସିଷ୍ଟମ୍ ବି ଅନ୍ ଅଛି, କେହି ନାହାନ୍ତି। ଆମର ସୁପ୍ରିମ୍ ସାର୍ ଏବେ କୋଭିଡ଼ ତାଙ୍କୁ ଡିଟେକ୍ଟ ହେଇଛି। ହଁ ହେଲା, ଆମେ ଡେସ୍ପାଇଟ୍ ତାଙ୍କର ଇଏ ଆମେ ସବୁ ଆଇସୋଲେସନ୍ରେ ରହିବା କଥା, କିନ୍ତୁ ଆମେ କର୍ତ୍ତବ୍ୟ ବହୁତ ନିଜର ଅନୁଭବ କରିକି ଆମେ ଆମର ଯେଉଁଟା ନିୟମିତ କାମ କରୁଛୁ, ବିଭିନ୍ନ ବିଭିନ୍ନ ପ୍ରକାର ଅଛି, କେତେବେଳେ 50%, କେତେବେଳେ 10% ଷ୍ଟାଫ୍ରେ ଚଳେଇବା କଥା। ଷ୍ଟିଲ୍ ଦେନ୍ ଆମେ ପ୍ରାୟ ଆମର ଯେତିକି ଜଣ, ଜଣେ ସୁପରିଟେଣ୍ଡ, ଜଣେ ସିନିୟର କ୍ଲର୍କ, ଜଣେ ଜୁନିୟର କ୍ଲର୍କ, ଡାଟା ଏଣ୍ଟ୍ରି କେହି ନାହାନ୍ତି ଏବେ ସୁଦ୍ଧା। ଆମେ ଘଣ୍ଟାଟେ ଅପେକ୍ଷା କରୁ। ଆମର ଏବେ ସବୁ ଯାକ ଷ୍ଟାଫ୍ ଫିଲ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ରେଡ଼୍ରେ ଏନ୍ଗେଜ୍ ଅଛନ୍ତି। ଜଣେ 3-4 ଜଣ କ୍ଲରିକାଲ୍ ପୋଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବି କ'ଣ ଫିଲ୍ଡରେ ଏନ୍ଗେଜ୍? ନାଇଁ, ଆମର ବଡ଼ର ଦେହ ଅସୁସ୍ଥ ଅଛି, ସେ ଆସିନାହାନ୍ତି। ନାହିଁ ସାର୍, କ୍ଲରିକାଲ୍ରେ ଯେଉଁମାନେ ଆକାଉଣ୍ଟାଣ୍ଟ କଥା କୁହନ୍ତୁ, କ୍ଲରିକାଲ୍ କଥା କୁହନ୍ତୁ, ଯେଉଁମାନେ କାଗଜପତ୍ର ପାଇଁ ନିୟୋଜିତ ଅଛନ୍ତି, ଯେଉଁମାନେ ଟେବୁଲ୍ ଚେୟାର୍ ବସି କାମ କରୁଛନ୍ତି, ସେମାନେ ବି କ'ଣ ରେଡ଼୍ରେ ଅଛନ୍ତି? ନା ନା, ସେମାନେ ରେଡ଼୍ରେ ନାହାନ୍ତି, ସେମାନେ ରେଡ଼୍ରେ ନାହାନ୍ତି ଅବଭିୟସ୍ଲି। ସାର୍ ଏବେ ଚାର୍ଜରେ ସୁପରିଟେଣ୍ଡେଣ୍ଟଙ୍କ ଦେହ ଖରାପ ହେଇଛି, ଚାର୍ଜରେ ସାର୍ କିଏ ଅଛି? ମୁଁ ଭର୍ଚୁଆଲି ଅଛି। ଆଜ୍ଞା, ହିସାବ ଆପଣ ଶୁଣୁଥିଲେ କିଭଳି ଭାବେ ଆମର ଗୋଟେ ମୋର ଗୋଟେ ଏସି ଅଛି 11:00। ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍, ଗୋଟେ ସାର୍ ଅଭିଯୋଗ ଆସିଛି ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟିଏ ରେଡ୍ ମରା ହେଇଥିଲା ଅବକାରୀ ବିଭାଗ ପକ୍ଷରୁ। ସେଠି ଜଣକୁ ଯେ ରାଧେ ରାଧେ ଢାବାର ଜଣେ ମଦ ବ୍ୟବସାୟ କରୁଥିଲା ବେଳେ ଖୁବ୍ ସୁନ୍ଦର ଭାବରେ ତାକୁ ରେଡ୍ ମାରିଲା ଅବକାରୀ ବିଭାଗ, ତାକୁ ଗିରଫ ମଧ୍ୟ କଲା, କିନ୍ତୁ କୋର୍ଟ ଚାଲାଣ ବେଳେ ଆଉ ଜଣକୁ କୋର୍ଟ ଫରୱାର୍ଡ କରାଗଲା, କିନ୍ତୁ ମାମୁଁ ସେଠୁ ଗିରଫ ହେଲା, କୋର୍ଟ ଫରୱାର୍ଡ ଭଣଜା ହେଲା। ସେଇ ରେଡ଼୍ରେ ଆମର କଟକ ଷ୍ଟାଫ୍ ଇନଭଲ୍ଭ ନାହାନ୍ତି। କେଉଁ ଷ୍ଟାଫ୍ ସାର୍? ଆମର କଟକ ଜିଲ୍ଲା ସେଇ କେସ୍ଟା କରିନାହାନ୍ତି। ଆମର ବିଭିନ୍ନ ଅଦର ଏନ୍ଫୋର୍ସମେଣ୍ଟ ଏଜେନ୍ସିସ୍ ଅଛନ୍ତି, ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, EI&DB ଅଛନ୍ତି। ଆମର ଯାହା ସୂଚନା ମିଳିଥିଲା ସେ ସ୍କ୍ୱାଡ୍ର କେଉଁ ଅଫିସର ସେମାନେ ସେଇ କେସ୍ଟା କରିଛନ୍ତି, ତେଣୁ ସେମାନେ ସେଇଟା ବୁଝିବେ। କେଉଁ ସ୍କ୍ୱାଡ୍ ସାର୍, ଆମେ ଜାଣିବା କେମିତି? ଫ୍ଲାଇଂ ସ୍କ୍ୱାଡ୍ ମୁଁ ଯାହା ଶୁଣିଛି, ଯେଉଁଟା ଫ୍ଲାଇଂ ସ୍କ୍ୱାଡ୍ ଆମର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ କରିଛି କହିବି ମୁଁ ଶୁଣିଛି ସାର୍। କିନ୍ତୁ ଅବକାରୀ ବିଭାଗ ତ କୋର୍ଟ ଫରୱାର୍ଡ କରିଥିବ, ଯାହା ବି ହେଲେ ଆପଣମାନଙ୍କୁ ଆଣିକି ଦେଇଥିବେ ସିଜର ଜିନିଷ? ନା ନା ନା, ଯିଏ ଯାହା ସେମାନେ ସ୍ୱତନ୍ତ୍ର ତାଙ୍କର କେସ୍ ସିଜର ହୁଏ, ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ଦେବେ, ତାଙ୍କର ୟୁନିଟ୍ ସ୍ୱତନ୍ତ୍ର, ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ୍ ସ୍ୱତନ୍ତ୍ର। ତାହେଲେ ଜିଲ୍ଲାର ଏଥିରେ କୌଣସି ପ୍ରକାର ଇନଭଲ୍ଭମେଣ୍ଟ ନାହିଁ? ଜିଲ୍ଲାର କୌଣସି ପ୍ରକାର ଇନଭଲ୍ଭମେଣ୍ଟ ନାହିଁ ସାର୍। ଆପଣ ଏଇ କଥା ଯେତେବେଳେ ଯାଇଥିବେ ସ୍କ୍ୱାଡ୍, ସେଠି ଲୋକାଲ ଅବକାରୀ ଯିଏ ଅଛନ୍ତି, ସେଠିକାର IAC ଯିଏ ଚାର୍ଜ ଥିବେ, ତାଙ୍କୁ ତ ଜଣେଇଥିବେ? ସେଇଟା ଶୁଣନ୍ତୁ, ଆମର ସ୍କ୍ୱାଡ୍ ଗଠନ ହେଇଛି ସବୁବେଳେ କ୍ରସ୍ ଚେକିଂ ପାଇଁ। ଯଦି ଲୋକାଲ ଧରନ୍ତୁ କିଛି ଗୋଟେ ଭୁଲ କରୁଥିବ, ସେମାନେ ଯାଇକି ତାକୁ ଧରିପାରିବେ, କରିପାରିବେ, ଏବଂ କ୍ରସ୍ ଚେକିଂ ଗୋଟେ ମେକାନିଜମ୍। ସାର୍, ଯେଉଁଠି ରେଡ଼୍ ମରାହେଲା ସେଠି ଆପଣ କ'ଣ କହୁଛନ୍ତି ଯେ ଆପଣଙ୍କର କୌଣସି ଷ୍ଟାଫ୍ ନଥିଲେ ସାର୍? ନା, ଆମର ଷ୍ଟାଫ୍ ପ୍ରେଜେଣ୍ଟ ନଥିଲେ। ତାହେଲେ ସେଠି ଖାକି ବର୍ଦ୍ଧି ପିନ୍ଧା ଯେଉଁ ଲୋକ ସବୁ ଯାଉଛନ୍ତି ଥାଇପାରନ୍ତି ସାର୍? ସେଥିରେ ସାର୍ ଫ୍ଲାଇଂ ସ୍କ୍ୱାଡ୍ରେ କେଉଁ କେଉଁ ଷ୍ଟାଫ୍ ସାର୍ ନିଅନ୍ତି? ସାର୍, ମୁଁ ସେଇଟା ମୁଁ ଜାଣିନି ସାର୍, ଜାଣିନି ସାର୍। ୟା ପରେ ଯଦି ବି ଏଭଳି କିଛି ଘଟଣା ଘଟିଥିବ ଯେ ଅଭିଯୁକ୍ତକୁ ଅଦଳ ବଦଳ ହେଇଥିବ, ଜାଣିବାକୁ ପାଇବେ ଯେ ଆପଣଙ୍କ ବିଭାଗର କିଏ କର୍ମଚାରୀ ଥିବ, ତାହେଲେ କ'ଣ ଭାବୁଛନ୍ତି? ଶୁଣନ୍ତୁ, ଯେକୌଣସି ବ୍ୟକ୍ତି ଆଇନର ବାହାରିକି, ତ ସବୁ କାମ ଆମେ ଆଇନର ପରିଧିରେ ରହିକି କରୁଛୁ। ଯିଏ କିଛି ଯଦି ଭୁଲ କରୁଥିବ, ଜଣାପଡ଼ିବ, ସେ ନିଶ୍ଚିତ ତା ପାଇଁ ଦଣ୍ଡିତ ହେବ।